ମହାବିଷୁବ ସଂକ୍ରାନ୍ତି ଅବସରରେ ବାଲେଶ୍ୱର ସହରର ଖପରାପଦସ୍ଥିତ ଦେବର୍ଷୀ ଶିକ୍ଷା ନିକେତନର ସପ୍ତଦଶ ପ୍ରତିଷ୍ଠା ଦିବସ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଭାଗବତ ଚନ୍ଦ୍ର ପାତ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। ସ୍କୁଲର ପ୍ରତିଷ୍ଠା ଦିବସ ସମ୍ପର୍କରେ ସେ ସୂଚନା ଦେବା ସହିତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ରାଷ୍ଟ୍ରର ଭବିଷ୍ୟତ ନିର୍ମାଣର ପ୍ରଥମ ସୋପାନରେ ପାଦ ଦେଇଥିବା ଛାତ୍ରଛାତ୍ରୀମାନଙ୍କର ଉତ୍ତମ ଚରିତ୍ର ଗଠନ ପାଇଁ ବିଦ୍ୟାଳୟ ସ୍ତରରୁ ପ୍ରୟାସ କରିବାର ଆବଶ୍ୟକତା ଉପରେ ଶ୍ରୀ ପାତ୍ର ଆଲୋକପାତ କରିଥିଲେ। ପ୍ରଥମ ଦିନ ବର୍ଷର ପ୍ରଥମ ଦିନ ଯେହେତୁ ଓଡ଼ିଆମାନଙ୍କର ଏଇଟା ଯେଉଁ ବର୍ଷ ପ୍ରଥମ ଦିନ ଆମେ ଇଂରାଜୀ ମାସକୁ ବର୍ଷକୁ ଧୁମଧାମରେ ପାଳନ କରୁ, କିନ୍ତୁ ଆମେ ଓଡ଼ିଆ ପାଇଁ ଓଡ଼ିଆ ବର୍ଷକୁ ଆମେ ସେଭଳି ଧୁମଧାମରେ ପାଳନ କରୁନୁ। ଯାହାରୁ ତେଣୁ ଆଜି ଦିନଟି ବହୁତ ଶୁଭ ଦିନ। ଡକ୍ଟର ଆମ୍ବେଦକର ଯିଏକି ସମ୍ବିଧାନ ପ୍ରାଣ ପ୍ରତିଷ୍ଠାତା, ତାଙ୍କର ଜନ୍ମଦିନ ଅଛି, ମହାବୀର ଜୟନ୍ତୀ, ତେଣୁ ମହାବୀର ମହାବିଶ୍ୱ ସଂକ୍ରାନ୍ତି, ତେଣୁ ଆଜି ଦିନଟି ବହୁତ ଶୁଭ ଦିନ। ଏହି ଦିନରେ 2002 ମସିହାରେ ଏ ବିଦ୍ୟାଳୟ ଶୁଭାରମ୍ଭ କରିଥିଲା। ଯାହା ହଉ ମୁଁ ଆଗକୁ କହିବା ପୂର୍ବରୁ ମୁଁ ମନ୍ତ୍ରୀମାନଙ୍କୁ, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଦଳରେ ଉପସ୍ଥିତ ହୋଇଛନ୍ତି। ସେ ପାଇଁ ମୁଁ ବିଶେଷ ଭାବରେ ସେମାନଙ୍କୁ ଧନ୍ୟବାଦ ଦେଉଛି। ବିଶିଷ୍ଟ ସମାଜସେବୀ ତଥା ଆଇନଜୀବୀ ସମରେନ୍ଦ୍ର ଦାସ, ସମାଜସେବୀ ସୁରଞ୍ଜନ ଦାସ ମହାପାତ୍ର, ଅଧ୍ୟାପକ ରତ୍ନାକର ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶାନ୍ତନୁ ପଟ୍ଟନାୟକ, ରବିନାରାୟଣ ପଣ୍ଡା, ସମାଜସେବୀ ସୁନୀଲ କୁମାର ଦତ୍ତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ସୃଜନଶୀଳତାକୁ ବିଚାର କରିବା ସହିତ ତାଙ୍କ ଆଗ୍ରହକୁ ସମ୍ମାନ ଜଣାଇବାର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ବିଦ୍ୟାଳୟର ପତାକା ଉତ୍ତୋଳନ କରିଥିଲେ। ଶେଷରେ ଡକ୍ଟର ମାନସ ରଞ୍ଜନ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗୌରାଙ୍ଗ ଚନ୍ଦ୍ର ରାଉତ, ରାଜକମଲ ଗିରି, ନିବେଦିତା ଦେବ ପ୍ରମୁଖଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।